ସାଙ୍ଗମାନେ ଦେଖନ୍ତୁ ମୋ ଝିଅ କ'ଣ କାମ କରିଦେଲା ସବୁ। ବାପା ବାଛୁଛନ୍ତି ଶାଗ, ଝିଅ ସବୁ ବିରି ଦେଉଛି ନା। ଏ ମା ଶାଗ ବାଛୁଛ? ଶାଗ ଶାଗ ବିଲ ନେବ। ଏ ମା ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ଶାଗ ବାଛ, ଶାଗ ଶାଗ ବାଛ ବାଛ। ଦେଖିଦେଲା ସବୁ। ଏଆଡ଼େ ଏଆଡ଼େ ଛୁଆ ଛୁଆ ଖାଇଦେଲା। ସବୁ ପକେଇଦେଲା ହେ ଶାଗ। ବାଛିକି ରଖିବ ହେଲା ସେଠି। ଖାଇବନି ଖାଇବନି ସେଇଟା, ଖାଇବେନି ଖାଇବେନି ସେଇଟା, ସେଇଟା ଖାଇବେନି। ତରକାରୀ କରିନେ ଖାଇବା ହେଲା। ହେଇ ଏ ଗେଲି ଗେଲି ଶାଗ ବାଛ, ଶାଗ ଏଇଟା ବାଛ, ଏଇଟା ଏଇଟା ବାଛ, ଏଇଟା ଏଇଟା ବାଛ। এইলো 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 না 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 না। ରାଗି ଯାଉଛି କାହିଁକି କରୁଛ ମତେ ନା। ଆଉ ଜଣେ ଆସିଗଲା। ମା ଆସ, ଏଠି ଆସ, ବୁଢ଼ୀ ସାଙ୍ଗ ଶାଗ ବାଛିବ, ଆସ ଆସ। ଦେଖ ବୁଢ଼ୀ କେମିତି ଶାଗ ବାଛୁଛୁ, ଦେଖ ଶାଗ ବାଛୁଛି। ନେବେ ନିಯೋଗ ନିಯೋଗ କହୁନ। ବର୍ଷା ପକେଇଲା ସକାଳୁ ସକାଳୁ, ବର୍ଷା ଆସିଗଲା। ସେ ଖାଇବେନି, ଶାଗ ଖାଇବେନି, ତରକାରୀ ଖାଇଲେ ଖାଇବେ ପରା। ଲାଗିବନି ସେଇଠି। ପିଟିବ। ମା କେଡ଼େ ଗଲା? ମା କେଡ଼େ ଗଲା? ମା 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 ଯେ ଦିଦ কে দিদ বিল